ସମସ୍ତଙ୍କୁ ମୋର ନମସ୍କାର। ଆଜି ବଟ ସାବିତ୍ରୀ ଅମାବାସ୍ୟାରେ ମା ମାଉସୀ ଭଉଣୀମାନଙ୍କୁ ମୋର ନମସ୍କାର। ମୋର କହିବାର କଥା, ଆଜି ସମସ୍ତେ ଉପଭୋଗ କରୁଥିବେ ଅମାବାସ୍ୟାଟି। ସମସ୍ତେ ଆଜି ସାବିତ୍ରୀ, କେହି ଆଜି ଆଉ ଲକ୍ଷ୍ମୀ ନାହାନ୍ତି କି ସରସ୍ୱତୀ ନାହାନ୍ତି, ସମସ୍ତେ ଆଜି ସାବିତ୍ରୀ। ସାବିତ୍ରୀ କ'ଣ ଯେତେବେଳେ ଉପବାସ କରିଥିଲେ, ସେ ତା ସ୍ୱାମୀକି ଧରିକି ସାଙ୍ଗରେ ବୁଲିକି ଉପବାସ କରୁଥିଲେ। ବାପା ମା ଶାଶୁ ଶ୍ୱଶୁର ସେମାନଙ୍କୁ ସବୁ କ'ଣ ଭୁଲି ଯାଇଥିଲେ? ସେ କ'ଣ ଯମଙ୍କ ପାଖରେ ଶାଶୁ ଶ୍ୱଶୁରଙ୍କ ପାଇଁ ଅଳି କରିନଥିଲେ? ବାପା ମାଙ୍କ ପାଇଁ ଅଳି କରିନଥିଲେ? ଦେଶ ଛୁଆ ପିଲାଙ୍କ ପାଇଁ ଅଳି କରିନଥିଲେ? ସେ କ'ଣ ମନ ଆନନ୍ଦଭର ହେଇ ମିଠା ଖିଆଖି ହେଇ ସାବିତ୍ରୀ ଅମାବାସ୍ୟା ପାଳନ କରୁଥିଲେ? ନୂଆ ଲୁଗା ହେଲେ ସାବିତ୍ରୀ ଅମାବାସ୍ୟା କରିବେ, ଫଳ ହେଲେ କରିବେ, ସେମିତି ନହେଲେ ସାବିତ୍ରୀ ଅମାବାସ୍ୟା ହେଇପାରିବ। ଏତେ ନଥିଲା ସାବିତ୍ରୀ ଅମାବାସ୍ୟା, ବହୁତ କମ୍ ଥିଲା। କେଉଁ ଗାଁରେ କିଏ କରୁଥିଲେ, କିଏ ନ କରୁଥିଲେ। ବଟ ସାବିତ୍ରୀ ଅମାବାସ୍ୟା ମାନେ କ'ଣ? ସେ ଗୋଟିଏ ବଟ ବୃକ୍ଷ ମୂଳେ ଅମାବାସ୍ୟା ପାଳନ ହୁଏ। ସେଇଠି ଭୋଗ ଦିଆ ହୁଏ, ସେଇଠି ବ୍ରାହ୍ମଣ ତାଙ୍କର ବହି ପଢ଼ନ୍ତି, ଭୋଗରାଗ ଦେଇକି ଯାଆନ୍ତି। ନଚେତ୍ ଚଉରା ମୂଳରେ ହୁଏ। ଏଇସବୁକା ପ୍ରତି ମନ୍ଦିରରେ ହେଉଛି। ସେଠି ମନ୍ଦିର ହେଲେ କିଛି ନାହିଁ, ଠାକୁରଙ୍କ ପାଖରେ ଆମର ହେଉଛି, ପୂଜା କରିବାଟା ଠିକ୍। କିନ୍ତୁ ପ୍ରକୃତରେ ଆମେ କ'ଣ ପୂଜା କରୁଛନ୍ତି? ଆମେ ଯେତେବେଳେ ବାହାରି ଯାଉଛନ୍ତି ଘରୁ, ଆମ ଶାଶୁ ଶ୍ୱଶୁର ଠିକ୍ ଅଛନ୍ତି, ବାପା ମା ଠିକ୍ ଅଛନ୍ତି, ଆମକୁ ମନ ଖୁସିରେ ବିଦାୟ ଦେଉଛନ୍ତି, ସେକୁଆ କ'ଣ ଆମେ ଦେଖୁଛନ୍ତି? ଆମେ ଖୁସି ହେଇ ଆମ ସ୍ୱାମୀକି ସାଙ୍ଗରେ ଆଣି, ବର୍ତ୍ତମାନ ମୋବାଇଲ ବାହାରିଲାଣି, ବହୁତ ରକମ ଫଟୋ ଉଠା ଦେଇକି ସ୍ୱାମୀକି ଆଉ ସ୍ତ୍ରୀ ମିଶିକି ଫଟୋ ଉଠେଇକି ଛାଡ଼ି ଦେଉଛନ୍ତି। ବାପା ମା କଥାକୁ କିଏ ପଚାରେ? ଇଏ କି ଖୁସି, ଏ କି ସାବିତ୍ରୀ ଅମାବାସ୍ୟା? ଯାହା କରୁଛ ଠିକ୍ କରୁଛ, ଯାହା ବି ଆଗକୁ କରିବ ତାହା ଠିକ୍ କରିବ। କିନ୍ତୁ ମୁଁ ମୋର ମାଆମାନଙ୍କୁ ଆଉ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସାବିତ୍ରୀ ଅମାବାସ୍ୟା ଏମିତି କରାଯାଏ। ମନରେ ଭକ୍ତି ଥିଲେ ସବୁ ହୁଏ। ଆମ ଘର ଦାଣ୍ଡ ଅଗଣା ତୁଳସୀ ଗଛ ମୂଳେ ବି କଲେ ଆମେ ପାଇବା। ତୁଳସୀ ଗଛ ମୂଳେ କରିକି ଆମେ ସ୍ୱାମୀକି ପାଇବା, ଶାଶୁ ପାଇବା, ଶ୍ୱଶୁର ପାଇବା। ଆମେ ଯଦି ସେଇ ଘରେ ରହିକି ତାଙ୍କରି ସେବା କରି, ତାଙ୍କୁ ଚାହା ଟୁପେ କରିକି ଦେଇକି ଆମେ ଅମାବାସ୍ୟାଟି କରିବା, ତାଙ୍କରି ଆଶୀର୍ବାଦ ଆସିକି ଆମରି ଉପରେ ପଡ଼ିବ। ଏଠି ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ପଡ଼ିବନି। ସିଏ ସାବିତ୍ରୀକି ତା ବାପା ମା ଆଶୀର୍ବାଦ ଦେଇଥିଲେ, ଶାଶୁ ଶ୍ୱଶୁର ଆଶୀର୍ବାଦ ଦେଇଥିଲେ, ଯାହା ମା ବଣକୁ ସେଇଠାରେ ରହି। ମୋର କହିବା କଥା ହେଲା, ମା' ମାନେ, ଭଉଣୀମାନେ, ସାଙ୍ଗମାନେ ନିଜ ନିଜର ସାବିତ୍ରୀ ବ୍ରତ କର, କେହି ମନା କରୁନାହାନ୍ତି। ଆଜି ଆମେ ଗାଡ଼ିରେ ଚଢ଼ିକି ପଳେଇ ଯିବା, ଲୁଗାପଟା ପିନ୍ଧିବା, କାଲି ଗୋଟିଏ ଗରିବରେ ତା ଘରେ ଖାଇବାକୁ ନାହିଁ, ତା ମନରେ କ'ଣ ତୁ ସିଏ ଚାଲିଗଲା ମୁଁ ଗଲିନି। ଏଇଟା କ'ଣ ଠିକ୍ ସାବିତ୍ରୀ ବ୍ରତ? ଏମିତି ସାବିତ୍ରୀ ବ୍ରତ କରନି। କଳିଯୁଗର ମାତ୍ରା କେମିତି ହେଲାଣି ଟିକେ ତାକୁ ଦେଖ। ଶାଶୁ ଶ୍ୱଶୁରଙ୍କ ସେବା କର, ବାପ ମାଆଙ୍କ ସେବା କର, ତାଙ୍କ ମନ କଥା ବୁଝ, ଘରେ ରହିକି ସାବିତ୍ରୀ ବ୍ରତ କର। ଯଦି ତ ଠାକୁରଙ୍କ ପାଖକୁ ଗଲ, ଶାଶୁ ଶ୍ୱଶୁରଙ୍କୁ ସାଙ୍ଗରେ ଧରି ତାଙ୍କ ଆଶୀର୍ବାଦକୁ ନେଇକି ଯାଅ। ମୁଁ ଏତିକି କହି ରହୁଛି। ନମସ୍କାର।